ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେଇ ଅବପାତରେ ପରିଣତ ହେବା ପରେ ନେଇଛି ବାତ୍ୟାର ରୂପ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଏହି ବାତ୍ୟା ୟସ୍ ପାରାଦୀପ ଓ ସାଗରଦୀପ ମଧ୍ୟ ଦେଇ ଆସନ୍ତା 24 ତାରିଖ ସନ୍ଧ୍ୟାରେ ଉପକୂଳକର ଅତିକ୍ରମ କରିବାର ସମ୍ଭାବନା ରହିଛି। 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦୃଷ୍ଟିରୁ ଅନେକ କ୍ଷତିର ଆକଳନ କରୁଛି ପ୍ରଶାସନ। ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ଆଜି କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ଜୟନାରାୟଣ ପଙ୍କଜଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ସମୁଦ୍ର ଉପକୂଳବର୍ତ୍ତୀ ତଟିଆ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଲୋକମାନଙ୍କୁ ନିରାପଦ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପୋଲିସ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିବେ ବୋଲି ପଙ୍କଜ କହିଥିଲେ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମୋଷ୍ଟ ଲାଇକ୍ଲି 26 ତାରିଖ ଦିନ ଆର୍ଲି ମର୍ଣ୍ଣିଂ ବେଳକୁ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ସ୍ଥଳଭାଗ କେଉଁଠି ଛୁଇଁବ ତ ପର୍ଯ୍ୟନ୍ତ ଠିକ୍ ହେଇନି। IMD କାଲି ଆଶା କରାଯାଉଛି, ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ଆମେ ଜାଣିପାରିବୁ ଗତିପଥ ଆଉ ତା'ର ବାତ୍ୟାର ବେଗ ଆଉ ବାତ୍ୟାର ସ୍ୱରୂପ ଏବଂ ବାତ୍ୟା ଲ୍ୟାଣ୍ଡଫଲ ସବୁ ବିଷୟରେ ଡିଟେଲ କାଲି ଜଣାପଡ଼ିଯିବ। ତେବେ ଆମେ ତ ତାକୁ ଅପେକ୍ଷା କରିକି ଆଉ ପ୍ରିପାରେସନକୁ ବନ୍ଦ କରିପାରିବା ନା, ତେଣୁ ପ୍ରିପାରେଟରୀ ମେଜର୍ସ ଆମେ ପର 3 ଦିନଠୁ ଆରମ୍ଭ କରିଛୁ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାଧାରଣ ଲୋକମାନଙ୍କର ନିରାପତ୍ତା ପାଇଁ ସାମାଜିକ ଦୂରତା, କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯିବ ବୋଲି DIG କହିଥିଲେ। ଆମର ବି କେନ୍ଦ୍ରାପଡ଼ାର ଯେତେ ବି ଆମର ଇଏ ଏରିଆ ଲୋ ଲାଇଂ ଏରିଆ ରହୁଛି, ଆଉ ଯେ ଆମର କୋଷ୍ଟାଲ ଏରିଆ ରହୁଛି, ସେଠି ଆମର ପୋଲିସର ପ୍ରଶାସନର ଜିଲ୍ଲା ପ୍ରଶାସନର କେତେ ଆମେ ମାନେ ତାଙ୍କ NDRF ଟିମ୍ ହଉ, ODRAF ଟିମ୍ ହଉ, ଫାୟାରବାଲା ହଉ, ଅର୍ କେତେ ଆମର ପ୍ରିକସନରୀ ମେଜର ନେବାର ଅଛି, ସେଥିପାଇଁ ଆମେ ମାନେ ଆସିଥିଲୁ। ଅର୍ ଆମେ ମାନେ ଦେଖିଲୁ କି ଆମର ଯେ ସେଠି ଆରେଞ୍ଜମେଣ୍ଟ ଅଛି ସେ ଭଲର ଅଛି, ଅର୍ ଯେ ଲୋକମାନେ ବି ଆୱେରନେସ୍ ବହୁତ ଭଲ ଅଛି। ଆମେ ଏଠି ଫିସରମେନ୍ କମ୍ୟୁନିଟିରେ ବି ତା'ର ବି ବହୁତ ଭଲ ଆୱେରନେସ୍ ଅଛି। ଆମେ ମାନେ ଜାଣିଲୁ କେବେ ଆମର କେଉଁ ବୋଟ୍ ବି ବାହାର ଯାଇନି କିମ୍ବା ତାଙ୍କୁ ଯିବାର ବି କିଛି ପ୍ଲାନ୍ ବି ନାହିଁ। ଦେଟ୍ ଇଜ୍ ଭେରି ଗୁଡ଼। ଆର୍ ଆମେ ପୁରା ଷ୍ଟେପ୍ ନେଉଛି, NDRF ଟିମ୍ ଆସୁଛନ୍ତି, ODRAF ଟିମ୍ ଆସୁଛି, ଜିଲ୍ଲା SP ଅଛନ୍ତି, କଲେକ୍ଟର ସାହେବ ବି ଅଛନ୍ତି, ସେମାନେ ବି ବହୁତ ଭଲ ପ୍ରବନ୍ଧ କରୁଛନ୍ତି। ଦେଖ ଆମେ ମାନେ ତ ଏବେ ଆସିଥିଲୁ ମେନ୍ଲି ବାତ୍ୟା ପାଇଁ, ସାଇକ୍ଲୋନ୍ ପାଇଁ, ଯେପରି ଯେ ଜେନେରାଲ ଇସ୍ୟୁ ଆପଣ ମାନେ କହିଲ, ନେଚୁରାଲି ଆମର SP ସାହେବ ଅଛନ୍ତି, କଲେକ୍ଟର ସାହେବ ଅଛନ୍ତି, ସେ ଦେ ୱିଲ୍ ଟେକ୍ ଅପ୍ ଦ ମ୍ୟାଟର। ଓକେ, ବାତ୍ୟା ପ୍ରଭାବରୁ ମତ୍ସ୍ୟଜୀବୀମାନେ ବୋଟ୍ ଗୁଡ଼ିକ ସହ ସୁରକ୍ଷିତ ଅବସ୍ଥାନ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା ସହ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଧିକାରୀ ସେ ପରାମର୍ଶ ଦେଇଥିଲେ। DIG ଜୟନାରାୟଣ ପଙ୍କଜଙ୍କ ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନ୍ଦକର ସନ୍ଦୀପ ସମ୍ପତ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଜମ୍ମୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।